ଜୟ ଜଗନ୍ନାଥ। ନମସ୍କାର, ମୁଁ ହେଉଛି ପ୍ରତିମା। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୋ ଅପାଙ୍କ ସାଙ୍ଗରେ କଥା ହେବି। ଅପା, ମୋ ନୂଆ ଭିଡ଼ିଓ କରୁଛି, କ'ଣ କୁହନ୍ତୁ? ଅପା, କ'ଣ କୁହ? ହାଏ, ମୋ ଯାହା ଭିଡ଼ିଓ, ନୂଆ ଭିଡ଼ିଓ କରୁଛି, ତାକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ। ଚାଲନ୍ତୁ, ମୋର ଆଉ ଜଣେ ଅପାଙ୍କୁ ଦେଖିବା, ସେ ଟିଭି ଦେଖୁଛନ୍ତି। କହ। ଅପା, ମୋ ନୂଆ ଭିଡ଼ିଓରେ କ'ଣ କୁହନ୍ତୁ? କହ। ମୋ ସାନ ଯା ଭିଡ଼ିଓ କରୁଛି, ତାକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଉ ଜଣେ ଅପାଙ୍କୁ ଦେଖିବା, ସେ ନୂଆ ବ୍ଲଗ୍ ପାଇଁ କ'ଣ କହୁଛନ୍ତି। ଅପା, ମୋ ନୂଆ ବ୍ଲଗ୍ ପାଇଁ ଆପଣ କ'ଣ କୁହନ୍ତୁ? କଣ? ଇଏ ମୋ ସାନ ଯା, ଆଙ୍କ ଭିଡ଼ିଓ ଦେଖିକିନା ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ, ସବୁଠାରୁ ବଡ଼ ଅପାଙ୍କୁ ଦେଖିବା। କହ। ଚାଲନ୍ତୁ, ମୋ ସବୁଠାରୁ ବଡ଼ ଅପାଙ୍କୁ ଦେଖିବେ, ସିଏ କ'ଣ କହୁଛନ୍ତି ଏ ବ୍ଲଗ୍ ବିଷୟରେ। କହ। କୁନି କୁନି ଯା ଅଛି, ତାକୁ ଟିକେ ସମସ୍ତେ ଦୟାକରି ଦେଖନ୍ତୁ ଟିକେ, ତାର ସେ ଟିକେ ବେଶୀ ବେଶୀ ଆଗେଇ ଯାଉ। କହ। ଆସନ୍ତୁ, ମୋ ଦି ଝିଆରୀକି ଦେଖିବେ। ଦେଖନ୍ତୁ, ଇଏ ମୋ ବଡ଼ ଝିଆରୀ। ହାଏ। କହ। ଏବେ ଦେଖନ୍ତୁ ମୋ ସାନ ଝିଆରୀକି। ଆମେ ତିନି ଜଣ ଏ ମାନେ ଚ୍ୟାନେଲର ମୁଖ୍ୟ। ଚାଲନ୍ତୁ, ଆଉ ଜଣେ ଅପାଙ୍କୁ ଦେଖିବେ, ସିଏ କ'ଣ କହୁଛନ୍ତି ଏ ବ୍ଲଗ୍ ବିଷୟରେ। କହ। ଇଏ ହେଲେ ଆମ ଅପା। ଚାଲନ୍ତୁ, ପଚାରିବା ସେ କ'ଣ କହୁଛନ୍ତି। ହଁ। ହଁ, ଇଏ ମୋ ସାନ ଯା, ଟିକେ ସପୋର୍ଟ କରନ୍ତୁ ଆଉ। ଯେହେତୁ ସମସ୍ତେ ନଥିଲେ, ମୋ ପୁଅ ଝିଅ ପରିବାର ଆଉ ନାହାନ୍ତି, ଅଳ୍ପ ଲୋକଙ୍କୁ ଦେଖେଇଲି। ଆଉ ଗୋଟେ ବ୍ଲଗ୍ରେ ପୁରା ଫୁଲ୍ ଫ୍ୟାମିଲି ଦେଖେଇବି। କିନ୍ତୁ ଏ ବଡ଼ ଝିଅ ଏଠି ପଳେଇବେ ହଷ୍ଟେଲ ଆଉ ଆଗକୁ ମୁଁ ଭିଡ଼ିଓରେ ନଥିବି। ପାଇବେନି। ବଡ଼ ଝିଅ। ଆଜି ପାଇଁ ଏତିକି ବ୍ଲଗ୍। ଜୟ ଜଗନ୍ନାଥ, ନମସ୍କାର।